ରେଙ୍ଗାଲି ଯାଇଛୁ ଆମେ, ଏଇଟା ସପିଂ କରମୁ ହେବ ଯେ ତନବିଜ ସାନେ ତନବିଜ ମା 90 ବଜାର ଢୁକମା 99 ବଜାର ଏନ୍ତା ଚପଲ ଥିଲା ଦେଖ ନାଇଁ ତୋର ଏନ୍ତା ତେ ଫୋନ କାଁ କର ବାସ୍ ମାନେ କର ରଖିଥିବ ରେ ଦେଖୁଛି ତୁତୁଛୁ ଆମର ଅଛନ୍ତି ଆମ କେତେ ତୁତୁ ଅଛନ୍ତି ସେତେବେଳେ ଚପଲ ବାଛି ଦେବ ଯାଅ କେନ୍ଦ୍ର ବନ୍ଦ ତୁତୁ ଆମର କେତେ ଅଛି କାମଟା ଟିକେ ଅଛି ଆଜ୍ଞା ହାତ ଦେଖେଇଦେବି ଭେଣ୍ଟି କାଁ କରୁ ଭେଣ୍ଟି ଭେଣ୍ଟି ନେଇ ନଉ ଆମେ ନା କାଣ କିନ୍ ছোট ছোট রান গুড় নিনি মাংকর ଚପଲ ବାଛିଲା ତୁମେ କେନ ବାଛିଲୁ ଏଡ଼େରେ ଲାଗୁଛେ କେନ୍ଟା ନାଇଁ ଆଇଲା ବେଳେ ନମ
ବହି ବହି ମାନେ କେତେ ଟଙ୍କା ଅଛି ଏନ୍ତା କାମ କରୁଛି।